ହ୍ୟାଲୋ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ଆପଣମାନଙ୍କୁ ସମସ୍ତଙ୍କୁ ରାଜଶ୍ରୀ ଓଡ଼ିଆ ବ୍ଲଗର ଅଲା ବଠା ପୁନିସ ୟୁଟ୍ୟୁବ ଚ୍ୟାନେଲକୁ ସ୍ୱାଗତ କରୁଛି। ତ ଆଜି ହେଉଛି ସନ୍ଡେ, ରବିବାର, ଆଉ ସଂକ୍ରାନ୍ତି ବି। ତ ସକାଳୁ ସବୁ କାମ ସାରିଦେଇଛି, ଟିଫିନ୍ ସରିଲା, ଆଉ ନୟାଗଡ଼ ଯିବାର ଥିଲା ତ ସେଥିପାଇଁ ଭାତ ଡାଲମା ସବୁ କରିଦେଇଛି। ତ ଏବେ ବାହାରିଛୁ ଆମେ, ଜଣେ ରିଲେଟିଭଙ୍କ ଝିଅର ବାହାଘର ଥିଲା, ଯାଇପାରିନଥିଲୁ ତ ଯାଉଛୁ ତାଙ୍କ ଘରେ, ତାଙ୍କୁ ଦେଖା କରିବୁ। ତାଙ୍କ ବାହାଘରକୁ ଯାଇନଥିଲୁ, ଆଉ ତା ସହିତ ବୁଲିକି ଆସିବୁ ବାହାଘର। ତ ଏବେ ଟାଇମ୍ ହୋଇଗଲାଣି, ପାଖାପାଖି 11:30 ବାହାରିଲା ବେଳକୁ ଘରୁ, ଆଉ ଖରା ବି ଜୋର ହେଉଥିଲା। ଆଉ ମୁଁ ଯୁଆଡ଼େ ଯାଏ ତ ସାନ ଝିଅ ବାହାରି ପଡ଼ିଲାଣି, ମାମା ମୁଁ ଯିବି। ଆମେ ଆଉ ରୋଷେଇ ସାରିଦେଇଛି, ତ ଆସିଲେ ଖାଇ ଭାବିଥିଲୁ। ନୟାଗଡ଼ରେ ପହଞ୍ଚିଲା ବେଳକୁ ପାଖାପାଖି 12ଟା ହେଇଗଲାଣି, 25-26 କିଲୋମିଟର, ତ 45 ମିନିଟ୍ ଲାଗିଯାଉଛି। 40-45 ମିନିଟ୍, 12ଟା ଖରା ଜୋର ହେଉଥିଲା। ମୋତେ ଶନିବାର ଟିକେ ମେଘୁଆ ଥିଲା, କିନ୍ତୁ ରବିବାର ପ୍ରବଳ ଖରା ହେଉଥିଲା। ଏଇଟା ହେଉଛି ଆମ ନୟାଗଡ଼ କଲେଜ ଫ୍ରଣ୍ଟ ଗେଟ୍ଟା, ତ ଆଗ ସେ ରିଲେଟିଭ ମାଉସୀ ଶାଶୁଙ୍କ ନାତୁଣୀଟା ଥିଲା, ତ ସେଥିପାଇଁ ଆଉ କିଛି ଘରୁ ନେଇନଥିଲୁ, ନେଇଥିଲୁ ଶାଢ଼ୀଟେ ପାଇଁ। ତ ଗଲୁ ହେରି ଫାର୍ଷ୍ଟ ତାଙ୍କ ଘରକୁ ନ ଯାଇକି ପଳେଇଲୁ ବଜାର ଇଣ୍ଡିଆ ପଳେଇଲୁ, ସେଠୁ ଶାଢ଼ୀ କିଣିବାର ଥିଲା ସେ ଝିଅ ପାଇଁ। ତ ଏଇଟା ନୟାଗଡ଼ ମାର୍କେଟ ଟ୍ରାଫିକ ଆଉ ବସ୍ ଷ୍ଟାଣ୍ଡ ନୟାଗଡ଼ର, ଯେଉଁମାନେ ନୟାଗଡ଼ ତ ସେମାନେ ଜାଣିବେ। ତା'ପରେ ଏଠି ବଜାର ଇଣ୍ଡିଆକୁ ଗଲୁ, ଆଉ ବଜାର ଇଣ୍ଡିଆରେ ଭଲ ଅଫର୍ ଚାଲିଛି ଏବେ କ'ଣ ସମର ପାଇଁ, ମେନ୍ସ କଲେକ୍ସନ୍ ଉପରେ, କ୍ଲଥ୍ ଉପରେ 2 ଗେଟ୍ 2 ଏମିତି ଅଫର୍ ଚାଲିଛି। ଆଉ ଝିଅମାନଙ୍କର ମଧ୍ୟ ଟପ୍ସ ଉପରେ ବି ଚାଲିଛି ଅଫର୍ ଚାଲିଛି, କ'ଣ ଜିନିଷ ଆଣିଲିନି, ବହୁତ କଲେକ୍ସନ୍ ଆସିଛି ଏବେ। ଗତ ମାସରେ ଯାଇଥିଲି ସେମିତି କିଛି ନଥିଲା, ଶୀତ ସରି ଆସୁଥିଲା ସେମିତି କିଛି ନଥିଲା, ଏବେ କିନ୍ତୁ ବହୁତ ଗୁଡ଼େ ଆସିଯାଇଛି ସବୁ ଜିନିଷ, ଟି ସାର୍ଟ ସାର୍ଟ ଆଉ ଲେଡ଼ିଜଙ୍କ ମଧ୍ୟ ବହୁତ ଗୁଡ଼େ କୁର୍ତ୍ତୀ କଲେକ୍ସନ୍ ଆସିଛି, ଛୋଟ ଛୁଆଙ୍କର ମଧ୍ୟ ବହୁତ ଗୁଡ଼େ ଆସିଛି ଜିନିଷ ସାର୍ଟ ଖରାଦିନ ପାଇଁ, ବହୁତ ଭଲ ବହୁତ ଜିନିଷ ଆସିଛି। ସେମିତି କିଛି କିଣିବାର ନଥିଲା, ଯାଇଥିଲୁ ଶାଢ଼ୀଟେ ଆଣିବା ପାଇଁ, ଯେଉଁ ଝିଅ ବାହାଘର ସବୁ ହେଲା ତାଙ୍କ ପାଇଁ ଆଣିବୁ, କିନ୍ତୁ ଲେଡ଼ିଜଙ୍କ ମାନଙ୍କର ତ ନିହାତି ଭାବରେ ଦେଖିଲେ ତ ସେଠି ଘଣ୍ଟାଟେ ପଳେଇଲା ପାଖାପାଖି। ଆଉ ବହୁତ ଭଲ କୁର୍ତ୍ତୀ ଗୁଡ଼ାକ ଆସିଛି, ଏଠି ଶାଢ଼ୀ ଦେଖିଲୁ କିନ୍ତୁ ମନ ପସନ୍ଦ ହେଲାନି। ଆଉ କିଛି କିଛି ଛୋଟ ଛୋଟ ଜିନିଷ ଦରକାର ଥିଲା, ଯେଉଁଟା ଗୋଟେ ଗୋଟେ ସେଇଟା ଏକା କିଛି ଆଣିଲି, କିନ୍ତୁ ଶାଢ଼ୀ ଭଲ ମନ ଲାଗିଲାନି, ପଳେଇ ଆସିଲୁ। ବହୁତ ଗୁଡ଼ିଏ ବଟଲ ଆସିଛି, ଖରାପ ଆସିଛି, ବହୁତ ସାରା ରେଟ୍ର ସବୁ ବଟଲ ଆସିଛି, ବହୁତ ଗୁଡ଼ିଏ ଟିଫିନ୍ ମଧ୍ୟ ଆସିଛି, ଆଉ ବହୁତ ବାଉଲ ପ୍ଲେଟ ଏଗୁଡ଼ା ବହୁତ ଭେରାଇଟିର ଆସିଛି। କିଛି ନଥିଲା ଗତ ମାସରେ, କିଛି ନଥିଲା ଏବେ କିନ୍ତୁ ବହୁତ ଗୁଡ଼ିଏ କଲେକ୍ସନ୍ ହୋଇଆସିଛି। ବାଉଲ ଗୁଡ଼ାକ 20-30 ଟଙ୍କା ଏମିତି ଥିଲା, ଛୋଟ ଛୋଟ ଫାଇବର ଗିନା ଗୁଡ଼ା ପ୍ଲେଟ ଗୁଡ଼ାକ ଥିଲା ସେମିତି 30-40 ଏଗୁଡ଼ାକ, ଏଇ ପ୍ଲେଟ ଗୁଡ଼ା ଥିଲା 80 ଟଙ୍କା। ଆଉ ବଡ଼ ପ୍ଲେଟ ଗୁଡ଼ାକ ଯେଉଁଗୁଡ଼ାକ ଏଗୁଡ଼ାକ 70-80 ଏମିତି ଗୋଟେ ଗୋଟେ ରେଟ୍ ଥିଲା, ଏଗୁଡ଼ାକ ବି 70 ନା କ'ଣ ଥିଲା।
ଏଟା ବୋଧେ 80 ଥିଲା, ୟେଲୋଟା ବୋଧେ 70 ଥିଲା କି ଏଇ କ'ଣ ଏମିତି, ମିଶନ ଥିଲି ବହୁତ ସାରା ବଟଲ ସହେ ସବୁ 100 ଏମିତି ସବୁ ବଟଲ ରେଟ୍ ଗୁଡ଼ାକ ଗୋଟେ ଗୋଟେ। ତ ଆଉ ଟିକେ ବୁଲିଲୁ, କ'ଣ ସବୁ ଆସିଛି ଦେଖିବି ବୋଲି ନେକ୍ସଟ ଇୟର ନେକ୍ସଟ ଥର ଗଲେ ଆଉ କିଛି ଆଣିବି। ଏଠି ନନଷ୍ଟିକ୍ର ଦୋସା ତାୱା ଥିଲା, ଆଉ କଡ଼ାଇ ଥିଲା ମଧ୍ୟ ଆଇରନ୍ର, ଆଉ ତାୱା ଗୁଡ଼ାକ ନନଷ୍ଟିକ୍ ଦୋସା ତାୱା ଗୁଡ଼ାକ 300 ବୋଧେ ଥିଲା, 400 କେତେ ଥିଲା, ଅଫର୍ରେ କ'ଣ 300 ନା କ'ଣ ଏମିତି ଥିଲା, ମୁଁ ଆଣିନି ଜିନିଷ। ଆଉ ପ୍ୟାନ୍ ଥିଲା ମଧ୍ୟ, ନନଷ୍ଟିକ୍ ପ୍ୟାନ୍ ଗୁଡ଼ା ପ୍ୟାନ୍ ଥିଲା, ଆଉ ଭଲ ଜିନିଷ ଗୁଡ଼େ ଆସିଛି, ବହୁତ ଗୁଡ଼ିଏ ଜିନିଷ ବଜାର ଇଣ୍ଡିଆକୁ। ଆଉ ଏଠି ଥିଲା ଲେଡ଼ିଜ୍ଙ୍କର ଭ୍ୟାନିଟ୍ ସବୁ, ମିଡ଼ିୟମ୍ ସାଇଜ୍ର ଭ୍ୟାନିଟ୍ ଗୁଡ଼େ ବହୁତ ଗୁଡ଼ିଏ ଆସିଥିଲା। ଆଉ ଏଠି ତ କୁର୍ତ୍ତି ଗୁଡ଼ାକ ସବୁ ବହୁତ ଭଲ ଭେରାଇଟିର କୁର୍ତ୍ତି ସବୁ ଆସିଛି, 400 500 600 ଏମିତି ସବୁ ରେଞ୍ଜରେ, 700 800 ପର୍ଯ୍ୟନ୍ତ ଅଛି। ସେ ବଜାର ଇଣ୍ଡିଆ ବୁଲୁ ବୁଲୁ ହେଇଗଲା ପାଖାପାଖି ଘଣ୍ଟାଟେ, ଟାଇମ୍ ପଳେଇଲା। ଏଇଟା ବି ବହୁତ ଭଲ କପ୍ ସେଟ୍ ଗୁଡ଼ା ଆସିଛି, 100 ବୋଧେ ଅଛି ନା କ'ଣ, 6ଟାକୁ ଗୋଟେ ସେଟ୍କୁ 100 ଅଛି ବୋଧେ। କିଛି କିଛି ସପିଂ ସରିଲା, ଆକାଉଣ୍ଟରେ ବିଲିଂ କରୁଛନ୍ତି କାଉଣ୍ଟରରେ, ସେପଟେ ଦେଖୁଛି କିଛି ଜିନିଷ, ଆଉ ବେଶୀ କିଛି ଆଣିନି, ନେକ୍ସଟ ଥର ଗଲେ କିଛି ଆଣି ଭାବୁଛି। ପୁଣି ବ୍ୟାଗ୍ ପ୍ୟାକ୍ କଲୁ, ସେ ମାଉସୀ ଘର ପାପଡ଼ିକି ତାଙ୍କର ଭିଡ଼ିଓ ସୁଟ୍ କରିଦେଲି, ଫାଷ୍ଟ ଟାଇମ୍ ଯାଇଥିଲି। ତାପରେ ଆସିଗଲୁ ନାର ଘରକୁ ବ୍ୟାକ୍ କଲା ବେଳକୁ ଆକ୍ୱାରିୟମ୍ ପାଇଁ ଷ୍ଟୋନ୍ ବୁଝା ଥିଲା, ତ ଏଠି ଟିକେ ରହିଗଲୁ। ବହୁତ ଭେରାଇଟିର ପକ୍ଷୀ ଗୁଡ଼ାକ ଅଛନ୍ତି, ତ କ'ଣ ଆଣିଛି ସେଇଟା ଆପଣମାନଙ୍କୁ ସନ୍ଧ୍ୟାବେଳେ, ଏଇଟା ଇଭିନିଂ ହେଇଗଲାଣି 7ଟା 7:30 ତ ସେୟାର୍ କରୁଛି। ଏଇଟା ଗୋଟେ ଦରକାର ଥିଲା, ଛୋଟ ୱାଇପର୍ଟେ, 50 ଟଙ୍କା, ଠାକୁର ଘର ସଫା କଲେ ଦରକାର ହେବ, ସେଇଟା ଗୋଟେ ଆଣିଲି, 50 ଟଙ୍କା ବୋଧେ ଥିଲା। ଆଉ ଏଇଟା ହଜବେଣ୍ଡଙ୍କର ଗୋଟେ ୱାଲେଟ୍ ନଥିଲା, ତ ସେଇଟା ତାଙ୍କ ପାଇଁ ଗୋଟେ ୱାଲେଟ୍ ଆଣିଲି, ଭଲ କ୍ୱାଲିଟି ଥିଲା, 200 ନା କ'ଣ ନେଲା, ଏଇ ବଜାର ଇଣ୍ଡିଆରୁ ଆଣିଲୁ, ତାଙ୍କ ପାଇଁ ଗୋଟେ ଏଇଟା ଗୋଟେ ୱାଲେଟ୍ ଆଣିଲୁ। ଆଉ ତାପରେ ଏଇଟା ପରି ପାଇଁ, ଛୋଟ ପରି ପାଇଁ ଆଣିଲୁ, ଗୋଟେ ଡେଲି ୟୁଜ୍ ପାଇଁ, ଖରାଦିନ ପାଇଁ ଗୋଟେ ପିନ୍ଧିବ ବୋଲି, ଫିତା ସିଷ୍ଟମ୍ ଗୋଟେ ସାର୍ଟଟେ ଆଉ ଗୋଟେ ହାଫ୍ ପ୍ୟାଣ୍ଟଟେ, ଘରେ ଡେଲି ୟୁଜ୍ କରିବ, ଯେହେତୁ ଖରାଦିନ ଆସୁଛି ତ ହାଲକା ଫୁଲକା କିଛି, ସେଇଟା ତା ପାଇଁ ଗୋଟେ ଆଣିଛୁ। ଆଉ ଏଇଟା ଗୋଟେ ଖଟ ବେଡ୍ ପାଖରେ ପକାଇବା ପାଇଁ ଆଣିଛୁ, ଗୋଟେ ପାପୁଷ୍ଟେ ବହୁତ ଲମ୍ବା ଅଛି, ଦୁଇ ତିନି ହାତ ହେବ ଅଛି, ଭଲ ରେଟ୍ ବି ଥିଲା, 200 ନା କ'ଣ ଥିଲା, ବୁଣାବାଲା ସୂତାରେ ବୁଣା ହେଇଛି। ଆଉ ପ୍ଲେଟ୍ 2ଟା ଆଣିଲି, ମିଡ଼ିୟମ୍ ସାଇଜ୍ ପ୍ଲେଟ୍ 2ଟା, 50 ଲେଖେ, 50 50 ମଧ୍ୟ 2ଟା ଆଣିଲି। ଆଉ ଆଉ ସେମିତି କିଛି ନାହିଁ। ଆଉ ସ୍ଲିପର୍ ଡେଲି ୟୁଜ୍ ପାଇଁ ଫ୍ଲାଟ୍ ଟାଇପ୍ର 2ଟା ଆଣିଲି, ମୋର 200 220 210 ଥିଲା। ଆଉ ଏଇଟା ଆମ ମାଛ ଯେଉଁ ଆକ୍ୱାରିୟମ୍ ପାଇଁ ବଡ଼ ଷ୍ଟୋନ୍, ଛୋଟ ଆମେ ଯାଇଥିଲୁ କଲର୍ରେ, କାଚ ଟାଇପ୍ର ଗ୍ଲାସ୍ ଟାଇପ୍ର ଆଣିବା ପାଇଁ, ଛୋଟ ଛୋଟ ଯେଉଁ ବାଟି ଟାଇପ୍ର ନଥିଲା, ତ ଏଇ ହ୍ୱାଇଟ୍ର ବଡ଼ ସାଇଜ୍ର ହିଁ କେଜିଟେ ଆଣିଲୁ, କେଜି ବୋଧେ 90 ନା 100 ଏମିତି ନେଲା, ବହୁତ ବଡ଼ ବଡ଼ ଷ୍ଟୋନ୍ ଗୁଡ଼ା। ତ ଏତିକି ସପିଂ ହେଇଛି।